ଦିନେ ସଲମାନ ଖାନ କହିଥିଲେ କାଳିଆ ଘୋଡ଼ାରେ ଚଢ଼ିବି ମଧୁବାବୁ ସାଙ୍ଗେ ଲଢ଼ିବି। ଆପଣ ପଚାରିବେ ସଲମାନ ଖାନ ଏଇ କଥା କେତେବେଳେ କହିଥିଲେ? ଓଡ଼ିଆ ପାଠ୍ୟପୁସ୍ତକରେ ଯେଉଁଭଳି ଭାବରେ ଭୁଲ ରହିଲାଣି ଆଉ 10 ବର୍ଷ ପରେ ଆହୁରି ଭୁଲ ବି ରହିପାରେ। ଏଇ ପାଠରେ ଏଇଭଳିଆ ଆନ୍ସର ବି ଆସିପାରେ, ଏଇଭଳିଆ କୋଶ୍ଚିନ୍ ବି ଆସିପାରେ। ତେଣୁ ମୋ ନାଁ ହେଉଛି ଯମ, ଫିତା କାଟିବା ହେଉଛି ମୋ କାମ, ସେଥିପାଇଁ ମୋ ନାଁ ହେଉଛି ଫିତା କଟା ଯମ। ଆଜିର ଏ ପଡ଼କାଷ୍ଟରେ ଆଜି ଆମେ ଏମିତି ଜଣେ ପ୍ରିଣ୍ଟରକୁ ଡାକିଛୁ ଯିଏକି ଏଇ ପାଠ୍ୟପୁସ୍ତକ 2026-27ର ପ୍ରିଣ୍ଟ ଆଉଟ୍ ବାହାର କରିଛନ୍ତି। ଆଜି ପଡ଼କାଷ୍ଟକୁ ସ୍ୱାଗତ କରିବା ଆଜି ଆମର ଗେଷ୍ଟ ମିଷ୍ଟର ବିଶ୍ୱଭୂଷଣ ସାର୍। କ'ଣ କହିବେ? ଜୟ ଜଗନ୍ନାଥ। वो आपका वो जो प्रिंटिंग है ना, वो फैब्रिक का हो सकता था। फैब्रिक अच्छा नहीं लग रहा है। ଓଡ଼ିଆରେ କହୁନାହାନ୍ତି, ହିନ୍ଦୀରେ କାହିଁ କହୁଛନ୍ତି? उड़िया मतलब उड़िया आसू नहीं, टिके टिके आसुଛୁ। ଆପଣ ଓଡ଼ିଆ ବହି ପ୍ରିଣ୍ଟ କରୁଛନ୍ତି, ଇଂଲିଶ ବହି ପ୍ରିଣ୍ଟ କରୁଛନ୍ତି, ବିଭିନ୍ନ ପିଲା ଆପଣଙ୍କ ବହି ପଢ଼ୁଛନ୍ତି, ଆପଣଙ୍କୁ ଓଡ଼ିଆ ଏପର୍ଯ୍ୟନ୍ତ ଠିକ୍ ସେ କହି ଆସିନି କାହିଁକି? ମାନେ ସେଥିପାଇଁ ତ ଭୁଲ ହେଇଗଲା। ଆଚ୍ଛା, ହଁ, ମାନେ ଟିକେ ନିଶ୍ଚିତ ରୂପେ ସେ ଯେଉଁ ଅଘଟଣା ଘଟି, ସୋ ସେଇ ଅଘଟଣା ଲାଗି ଏଇ ନିଶ୍ଚିତ ରୂପେ ଘଟଣାରେ ଘଟି। ଆପଣ ଓଡ଼ିଆରେ କହୁନାହାନ୍ତି। ତ ମୋତେ ଓଡ଼ିଆ ବୁଝୁନି, ଟିକେ ଯେତିକି ବୁଝୁଛି ତା ଆଗକୁ ଆଉ ବୁଝୁନି। ଏବେ ଯେତିକି କହିଲି ସେତିକି ବୁଝୁଛି। ମାନେ ଆପଣ ମାନେ କେଉଁଠି, ମାନେ ଆପଣଙ୍କ ଘର କେଉଁଠି ଆକ୍ଚୁଆଲି? ମୋ ଘର ଏଇ ଇଣ୍ଡିଆରେ ହିଁ। ଘର ନାଇଁ, କେଉଁଠି ଜାଗାଟା କହୁନାହାନ୍ତି, କେଉଁଠି? ଓଡ଼ିଶା। ଓଡ଼ିଶାରେ ଆପଣଙ୍କ ଘର? ହଁ, ମା ଓଡ଼ିଶା। ଓଡ଼ିଶାରେ ଘର ଥାଇକି ଆପଣ ଓଡ଼ିଆ କହିପାରୁନାହାନ୍ତି? ଓଡ଼ିଶାରେ ଘର ମାତ୍ର ଓଡ଼ିଶା କେମିତି କହିବି ଓଡ଼ିଆ? ଓଡ଼ିଶାରେ ଘର, ଆପଣ ତ ଓଡ଼ିଆରେ ପାଠ ପଢ଼ିଥିବେ ନା? ନା, ଓଡ଼ିଶାରେ ପାଠ ପଢ଼ିଥିଲେ ଏଇ ଅଷ୍ଟମ ଶ୍ରେଣୀ ଭଳିଆ ହେଇନଥାନ୍ତି। ନିମୁଡ଼ା ନିମୁଡ଼ା ନିମୁଡ଼ା। ଆଚ୍ଛା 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 ଆଚ୍ଛା, ତାହେଲେ ଆପଣଙ୍କର ବୋଧେ ମୋତେ ଲାଗୁଛି ସେ ପ୍ଲାନ୍ଟା ଥିଲା ନିମୁଡ଼ା ନିମୁଡ଼ା ଗୀତଟି ପ୍ଲାନ୍ କରିବା ପାଇଁ, ନା, ମୋ ବହିରେ ଲେଖିବା ପାଇଁ, ପ୍ରିଣ୍ଟ କରିବା ଆକ୍ଚୁଆଲି ପାଇଁ। ମୋର ଥିଲା ଆୟୁଡ଼ା ଆୟୁଡ଼ା ମା। ଆୟୁଡ଼ା ଆୟୁଡ଼ା। ହଁ, କାଇଁ ଆପଣ ଦୁଦୁବି ଗୀତ ପୁରେଇ ଦେଲେନି? ନା ମୁଁ ଦୁଦୁବି ଗୀତଟା ମୋତେ ଭଲ ଲାଗେନି, ମୋତେ ଇଲି ବାଲିଟା ଭଲ ଲାଗେ। ଗରମ ଗରମ ଅଛି ହଁ। କି ଖୋଲା ସିଟିଲି? ନା, ଇଦିଲି ବାଲି ଏ ଇଦିଲି ବାଲି ଗରମ ଗରମ ଅଛି ଦେଇଛି କି ଲାସିଡ ହାଇ। ଆପଣ ଗୀତଟାକୁ ପୁରା ଚେଞ୍ଜ କରିଦେଲେ। ତ ମୋ ବର୍ଷନ ଅଫ୍ ଗୀତ ଏଇଟା ଆଉ ଗୋଟେ ବହିରେ ପ୍ରିଣ୍ଟ କରିଥିଲି ଡ୍ରାଫ୍ଟରେ, ଏମାନେ ବୁଝିପାରିଲେନି, ସେଟା ପାଇଁ ପକେଇଲି ନିମୁଡ଼ା ନିମୁଡ଼ା ନିମୁଡ଼ା। ସେଥିପାଇଁ ଆପଣଙ୍କ ଗୀତ ବର୍ତ୍ତମାନ ଇନଷ୍ଟାଗ୍ରାମରେ ଭାଇରାଲ ହେଉଛି। ୟା ଆଉ ଗୋଟେ କଥା ପଚାରିବି, ଆପଣ ଇଂଲିଶ ବହିରେ ଓଡ଼ିଆ କାହିଁ ପୁରେଇଲେ? ଇଂଲିଶ ବହିରେ ମାନେ ସେଦିନ ଟିକେ ମାରି ଦେଇଥିଲି କ'ଣ ମାରିଥିଲେ? ପିଜି ପେକ୍। ୟା 2026-27 ଶିକ୍ଷାବର୍ଷ ପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆପଣ ବହି ପ୍ରିଣ୍ଟ କରିଥିଲେ ଏବଂ ସେଥିରେ 1678ଟି ପ୍ରଶ୍ନ ଭୁଲ ରହିଛି। ଆଚ୍ଛା ଆଚ୍ଛା, ଏଥିରେ ଭୁଲ କାହାର ଆକ୍ଚୁଆଲି? ତୁମର। ମୋର। ମୁଁ କ'ଣ କଲି? ତୁମେ ମାନେ 1678 ସେ ହେଉଛି ମିଡ଼ିଆ ରିପୋର୍ଟ। ମୋ ପାଖେ ଅଛି 2000+ ରିପୋର୍ଟ ହେଇ। ଠିକ୍ ଅଛି। ତୁମେ କ'ଣଟା ଜାଣିଛ? ମୁଁ ହଁ, ନାଇଁ, ମୁଁ କିଛି ପ୍ରିଣ୍ଟ କରୁଛି ନା ତୁମେ ପ୍ରିଣ୍ଟ କରୁଛ? ନାଇଁ, ଠିକ୍ କଥା, ଆପଣ ପ୍ରିଣ୍ଟ କରିଛନ୍ତି, ଆପଣ ଜାଣିଥିବେ ପିଲାମାନଙ୍କର ଭବିଷ୍ୟତ ଆପଣ ନଷ୍ଟ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ତାପରେ ମୋଟ 55ଟି ପୁସ୍ତକରେ ବହିରେ 1678ଟି ତ୍ରୁଟି ରହିଛି ଏବଂ କେବଳ ଅଷ୍ଟମ 2000 ଶ୍ରେଣୀରେ, ଆଚ୍ଛା ସରି 2000, କେବଳ ଅଷ୍ଟମ ଶ୍ରେଣୀରେ 705 ପ୍ରଶ୍ନ ଭୁଲ। ଆକ୍ଚୁଆଲି ମୁଁ ଅଷ୍ଟମ ଶ୍ରେଣୀ ଫେଲ୍, ତ ସେଇଟା ପାଇଁ ମୁଁ ଚାହୁଁନି କି ଅଷ୍ଟମ ଶ୍ରେଣୀ ପିଲାମାନେ କ'ଣ କ'ଣ ପାସ୍ ହୁଅନ୍ତୁ। ତାମାନେ ଆପଣ କହୁଛନ୍ତି ଇନଡାଇରେକ୍ଟଲି ପିଲାମାନେ ଫେଲ୍ ହୁଅନ୍ତୁ? ଅଷ୍ଟମ ଶ୍ରେଣୀ ପିଲା ପାସ୍ ହେଇକି କ'ଣ ଉଖାଡ଼ିବେ ଯେ? ଏବେ ମୁଁ କ'ଣ କରୁଛି? ବିଜନେସ୍ ବିଜନେସ୍ କ'ଣ କରୁଛି? ବିଜନେସ୍। ବିଜନେସ୍। ଆଚ୍ଛା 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 ଆଚ୍ଛା, ଆଠମ କ'ଣ ସେଟା? ଅଷ୍ଟମ ଅଷ୍ଟମ ଶ୍ରେଣୀ ଛୁଆମାନେ ପାଠ ପଢ଼ିକି କ'ଣ କରିବେ ଆଗକୁ? ମାନେ ତାଙ୍କର ଫ୍ୟୁଚର ଅଛି, ଭବିଷ୍ୟତ ଅଛି, ସେମାନେ ଆଗକୁ ଯାଇକି ସିଧିରେ ଡକ୍ଟର ହେବେ, କଲେକ୍ଟର ହେବେ, ଆଇଏଏସ୍ ହେବେ, ଆଇପିଏସ୍ ହେବେ। କୋଉଠି? ଓଡ଼ିଶାରେ। ନା, ହେଇପାରିବେନି। କାହିଁକି? ଏ କ'ଣ କହୁଛ ତୁମେ? ମୁଁ ପକେଇଛି ରେସିପି, ମୁଁ ପକେଇଛି ନିମୁଡ଼ା ନିମୁଡ଼ା, ମୁଁ ପକେଇଛି ରଜ ଗୀତ, କେହି ତ ଜଣେ ପାସ୍ ହେଇକି ଦେଖାଗଲ। ଆରେ ପାଠ ପଢ଼ିବା କ'ଣ ଦରକାର? ସୋସିଆଲ ମିଡ଼ିଆ ଟାଇମ୍, ପାଠ ଜାଗାରେ ଏଇସବୁ କର, ଉନ୍ନତି କର। ଚାଇନା ଯାଇ କେଉଁଠି ପହଞ୍ଚିଲାଣି, ତୁମେ ଆହୁରି ପାଠ ପଢ଼ିବି କହୁଛ? କ'ଣ ଉଖାଡ଼ି ଦେବ କିଛି ନନ୍ସେନ୍ସ। ଆପଣ ନିଜେ ଓଡ଼ିଶାର ହେଇକି ଭଲସେ ଓଡ଼ିଆ କହିପାରୁନାହାନ୍ତି। ମୁଁ ପିଲାମାନଙ୍କ ପାଠ୍ୟ ବହିରେ କାଶ୍ମୀରର ଗୀତ ରହିଛି, କାହିଁକି? ମୋର ଯେଉଁ ପତ୍ନୀ ଅଛି ନା, ପତ୍ନୀ ମାନେ ବୁଝିପାରୁଛ ତ? ୱାଇଫ୍ ନା, ଗର୍ଲଫ୍ରେଣ୍ଡ। ପତ୍ନୀ ମାନେ ଗର୍ଲଫ୍ରେଣ୍ଡ? ଆମର କଲଚରରେ ଗର୍ଲଫ୍ରେଣ୍ଡ, ସେୟା ପାଇଁ ତୁମକୁ କହୁଥିଲି।
ଆଚ୍ଛା। ଅଷ୍ଟମ ଶ୍ରେଣୀ ଯାଏ ପଢ଼, ଠିକ୍ ଅଛି। ତ ତାକୁ କାଶ୍ମୀରଟା ବହୁତ ଇଚ୍ଛା, ତ ସେଇଆ ପାଇଁ ମୁଁ କାଶ୍ମୀରରୁ ଲଗେଇଥିଲି। ହୁଁ ତା ସହିତ ଆମେ କର୍ଣ୍ଣାଟକ ବୁଲିକି ଯାଇଥିଲୁ, ହୁଁ ତ ସେଇଠୁ ଭଲ ଲାଗିଲା ସେ ଯେଉଁ ଫଟୋଟା, ହୁଁ ତ ହୁଁ। ମୁଁ ଆଣି ଦେଇଥିଲି, ଏଠି ପକେଇ ଦେଇଛି କୋଣାର୍କ ଜାଗାରେ। ହଁ, କୋଣାର୍କ କହିଲେ ଆପଣ ଗୋଟେ କଥା ମୋର ମନେ ପଡ଼ିଲା। ହଁ ହଁ, ଆପଣ ନିୟମଗିରି ପାହାଡ଼କୁ ଭୁଲରେ ଝାଡ଼ଖଣ୍ଡରେ ଦେଖେଇଛନ୍ତି। ନା ଭୁଲରେ ନାହିଁ, ସେଟା ଠିକରେ ଦେଖେଇଛି ଆକ୍ଚୁଆଲି। ସେଟା ଭୁଲ ନା। ନା ଠିକ, ମୁଁ ତାପରେ ଆପଣ ଦେଖେଇଛନ୍ତି କର୍ଣ୍ଣାଟକ ବିଧାନସଭା ଛବିକୁ ଆପଣ ଓଡ଼ିଶାର ବିଧାନସଭା ଛବି ବୋଲି କହିଛନ୍ତି। ସେ ତ ଠିକ। ଠିକ୍। ହଁ ସାର୍ ଆଇଜାକ୍ ନ୍ୟୁଟନକୁ ଆପଣ ପାଇଲଟ କହିଛନ୍ତି, ଏଟା ବି ଠିକ୍। ହଁ ବା ଠିକ। ନ୍ୟୁଟନ ଫାର୍ଷ୍ଟରେ କ'ଣ କରିଥିଲା କହିଲେ? କ'ଣ କରିଥିଲେ? ସେ ନ୍ୟୁଟନ ସାଇଣ୍ଟିଷ୍ଟ ଯୋଉ ଥିଲେ। ଏପଲ ଗୋଟେଇଲା, ସେଟା ଆମ ଘର ପଛର ଏପଲ। ଆପଣଙ୍କ ଘର ତୁମେ ପଛପଟେ? ହଁ, ନ୍ୟୁଟନ ଆମର ଫାଷ୍ଟ ଡ୍ରାଇଭର ଥିଲା, ହୁଁ। ତାପରେ ଯାଇକି ତାକୁ ଫ୍ଲାଇଟ୍ କିଏ ଚଲେଇବାକୁ ଦେଲା? ଆଚ୍ଛା। ମୁଁ ଚଲେଇଲା, ମୋର ଚଲେଇଲା ସିଏ। ସ୍ପେସିଫିକ୍ ଆପଣ ନିମ୍ବୁଡ଼ା ଗୀତଟାକୁ କାହିଁକି ବହିରେ ରଖିଲେ? ଆକ୍ଚୁଆଲି ମୁଁ ଗୋଟେ ଥର ଆସିଥିଲି ଏମିତି ଓଡ଼ିଶା ବୁଲିବାକୁ, ତ ଗୋଟେ ସ୍କୁଲକୁ ଯାଇଥିଲି। ହୁଁ ତ ସେଇ ସ୍କୁଲରେ ଦେଖିଲି ତାଙ୍କର ଫଙ୍କସନ୍ ଚାଲିଥିଲା, ତ ଯେଉଁ ଗୀତ ବାଜିଲା 10ଟାରୁ 5ଟା ଗୀତ ସେଇ ନିମୁଡ଼ା। ଆଉ ଯେଉଁ ପିଲାମାନଙ୍କୁ ତୁମେ ସ୍କୁଲରେ ନିମୁଡ଼ାରେ ନଚେଇଲେ କିଛି ଅସୁବିଧା ନାହିଁ, ମୁଁ ପ୍ରିଣ୍ଟ କରିକି ପିଲାମାନଙ୍କୁ ସ୍କୁଲ କ୍ଲାସରୁମ୍ରେ ପଢ଼େଇ ଦେଲେ ତୁମକୁ ଅସୁବିଧା ହେଇଯାଉଛି। ନାଇଁ, ମୋର କହିବା କଥା କି ଆପଣ ଯଦି ହଉ ଠିକ୍ ଅଛି, ଆପଣ ଯଦି ଲେଖିବାର ଥିଲା ଓଡ଼ିଆ ଗୀତ, ତାହେଲେ ତ ଓଡ଼ିଆ ଗୀତ ଲେଖିପାରିଥାନ୍ତେ ନା। ଓଡ଼ିଆ ଗୀତ ଲେଖିଛି ନା ଇଂଲିଶ ବୁକ୍ରେ। ମାନେ ଇଂଲିଶ ବୁକ୍ରେ ଓଡ଼ିଆ ଗୀତ ଲେଖିଛନ୍ତି, ସେଟା ହେଉଛି ଆପଣଙ୍କ ପାଇଁ ପ୍ରାଉଡ଼ର କଥା। ପ୍ରାଉଡ଼ର କଥା। ଦେଖ ଏବେ ପିଲାମାନେ ଇଂଲିଶ ପଢ଼ି ପଢ଼ି ଭୁଲି ନ ଯାଏ ଓଡ଼ିଆକୁ। ଆଉ ସେଇ ଇଂଲିଶ ବୁକ୍ରେ କ'ଣ ଲେଖିଛନ୍ତି ଜାଣିଛ ନା ଆପଣ? କ'ଣ ଲେଖା ହେଇଛି? ବନସ୍ତେ ଡାକିଲା ରଜ, ବର୍ଷକେ ଥରେ ଆସେ ଚିର, ଏଇଆ ଲେଖା ହେଇଛି। ଅଶେଷ ଧନ୍ୟବାଦ, ବହୁତ ସୁନ୍ଦର ଗୀତ ଗାଇଥିବାରୁ, ଏବଂ ବହୁତ ବଢ଼ିଆ ଲାଗିଲା ଆପଣଙ୍କର ଗୀତ। ଆପଣମାନଙ୍କର ତାଳି ଆମର ଭାତ ଥାଳି, ଦୟାକରି ଗୋଟେ ଜୋରଦାର କରତାଳି ଦେବେ। ଆମର ସଙ୍ଗୀତକାର, ସରି ମୁଁ ଟିକେ ଫ୍ଲୋରେ ପଳେଇଲି ନା, ଆକ୍ଚୁଆଲି ମୋତେ କ୍ଷମା ଯେ କରିବେ। ମୁଁ ଆକ୍ଚୁଆଲି ଗୋଟେ ସିଙ୍ଗରଟା, ଟିକେ ଗୀତ ଗାଇଦେବି କି? ଆଉ ଗୋଟେ ଗୀତ ଆପଣ ଏମିତି। ଗାଇପାରିବେ? ହଁ, ମାନେ ମୁଁ ଗାଉଥିଲି ବହୁତ ସାରା, ମାନେ ଯେମିତିକି ଏଟୁରା ନେଜା ରେ ଛାତି କି ଧରିକେ, ଏଟୁରା ନେଜା ରେ ବାସ୍ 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 ବାସ୍। କ'ଣ ଭଲ ଲାଗିଲାନି? ନାଇଁ, ଭଲ ଲାଗୁଛି ଯେ ମୋତେ ଡର ଲାଗୁଛି କାଳେ ପୁଣି ଥରେ ଏଇ ଗୀତଟାକୁ ଆପଣ ବହିରେ ଛାପିଦେବେ। ମାନେ ମୋତେ ଲାଗୁଛି ପିଲାମାନଙ୍କର ଭବିଷ୍ୟତ ଏବେ ପୁରା ଅନ୍ଧାର। ଆକ୍ଚୁଆଲି ଗୋଟେ କଥା ଜାଣିଛ ନା, ମୁଁ ଯେଉଁ 10th କ୍ଲାସ୍ ବୋର୍ଡ଼ ଆସୁଛି, ସେ ପିଲାମାନଙ୍କ ପାଇଁ ଗୋଟେ ପ୍ଲାନ୍ କରିଛି। କ'ଣଟେ? ଏଇ ଯେଉଁ ତାଙ୍କ ବହିରେ ଦୀवान के आया हूँ तेरा सुबेदार आयास है। ଏଇ ଯେଉଁ ଏଇଟା କୋଉ ବହିରେ ରହିବ? ଏଇ भूगोल बही, भूगोल ସିରିୟସଲି ଏଇଟା ରହିବ? माने आंधी है ना, तो उसमें मतलब उड़िया ना, हाँ ସେଇଥିରେ ରହିଲେ ଫିଟ୍ ହବ ଗୀତଟା। ଠିକ୍ ଅଛି। ଆଉ କେଉଁ ଗୀତକୁ ତୁମେ କି ଯଦି ନାଇଁ, ରିକମେଣ୍ଡେଡ୍ ଗୀତର କରିବ ପାର୍ଟ ପ୍ଲିଜ୍ ଏଇଠି ସାରିଦେବା, ନହେଲେ ଆପଣ ଗୀତ ଗାଇ ଗାଇ ମଧ୍ୟ ଆର ବର୍ଷ ବହିରେ ବି ସମ୍ପୂର୍ଣ୍ଣ ସବୁ ଗୀତ ଆପଣ ଛପେଇ ଦେବେ। ଯୋଉ ବହିଟି ଆମର ଛପା ହେଇଛି, ବେସରକାରୀ ପ୍ରିଣ୍ଟର ମାନଙ୍କୁ କାହିଁକି ଦିଆହେଇଛି ଛପା ହେବା ପାଇଁ? ସେଥିପାଇଁ 21 କୋଟି ଟଙ୍କା ଖର୍ଚ୍ଚ ହେଇଛି। କାହିଁକି? 21 କୋଟି ଖର୍ଚ୍ଚ ହେଇଛି? ଆଚ୍ଛା, ହଁ, ଦେଖୁନାହାନ୍ତି। ମୁଁ ଜାଣିବାରେ ତ ଯୋଉ କ'ଣ 2-3 କୋଟି ହିଁ ହେଇଯିବ ବୋଧେ। 2-3 କୋଟି? ହଁ, ଆଉ ବାକି ଆଉ ବାକି ବ୍ୟାଙ୍କ ଆକାଉଣ୍ଟକୁ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ? ହଁ, ମାନେ ଖାଲି ତ ମୋ ବ୍ୟାଙ୍କ ଆକାଉଣ୍ଟ ନାହିଁ, ଆମର ଅଛନ୍ତି ଦୋସ୍ତି ସାଙ୍ଗମାନେ, ତ ଆମଙ୍କର ଏଇ ଓଡ଼ିଶାରୁ ହିଁ, ତ ଆମେ ସେଇଟାକୁ ପୁଣି ହ୍ୱାଇଟ୍ରେ ଦେଇଛୁ, ଧଳା କରିକି। ଆଚ୍ଛା, ହୁଁ। ତାହେଲେ ଆପଣ ଏତେକ ପଇସା ହେରାଫେରି କରିଛନ୍ତି? ହେରାଫେରି ନାହିଁ, ସେଟାକୁ କୁହନ୍ତି ମାନେ ସତ୍ମାର୍ଗ ପ୍ରଦର୍ଶନ। ତ ସେଇଥିରେ ଆମେ, ଆପଣଙ୍କ ଓଡ଼ିଆରେ ବୁଝିପାରୁଥିବେ। ବୁଝିପାରୁଛୁ। ହଁ, ସେଇଥିରେ ଆମେ କଳାଟାକୁ ଧଳା କରୁ, ସେମିତି କରିକି ଦେଇଛୁ। ବ୍ଲାକ୍ ମନି? ଆପଣ କହିପାରିବେନି ସେଟା ବ୍ଲାକ୍ ମନି, ସେଇଟାକୁ କହିପାରିବେ ଆପଣ ଶୁଦ୍ଧିକରଣ। ଶୁଦ୍ଧିକରଣ? ଓଡ଼ିଆରେ ହଁ, ଶୁଦ୍ଧିକରଣ। ତାପରେ ଗୋଟେ କୋଶ୍ଚିନ୍ ରହିଛି। ୟା ଆପରେ ଆପଣମାନେ କହିଛନ୍ତି ଯେ ନୂଆ ପୁସ୍ତକ ପୁନର୍ମୁଦ୍ରଣ କରାଯିବ ନାହିଁ, ମାନେ ଆଉ ବହି ଛପାଯିବ ନାହିଁ, ଏବଂ ଶିକ୍ଷକମାନଙ୍କୁ କୁହାଯାଇଛି ଯେ ଆପଣ ଯେଉଁ 1600 ଭୁଲ ରହିଛି ତାକୁ ଆପଣ ସୁଧାରିକି, ଶିକ୍ଷକମାନେ ସୁଧାରିବେ, ଆପଣ କାହିଁ ସୁଧାରି ପାରିବେନି ଏବଂ ରିପ୍ରିଣ୍ଟିଂ କାହିଁ କରିପାରିବେନି? ଯେମିତିକି ଶିକ୍ଷକମାନଙ୍କୁ କୁହାଯାଇଛି କି କରେକ୍ସନ୍ ପାଇଁ। ହୁଁ ଏଇଟା ସବୁ ବାହାନା ଆମର, ହୁଁ ଏସବୁ ହେଉଛି ବାହାନା।
ଏଇଟା ଟେଲିକାଷ୍ଟ କରିବନି, ମୁଁ କହିଦେଉଛି। ଠିକ୍ ଅଛି। ଏଇଟା ହେଉଛି ସବୁ ବାହାନା। ଆମ ଏଇ ବାହାନାରେ ଟିଚରମାନଙ୍କୁ କୁହାଯାଇଛି କି ପେନସିଲରେ ସେଇଟାକୁ ଏମିତି ଗାର ମାରିକି ଲିଭେଇଦେବ, ଟିକେ ଇଆଡ଼ୁ ସିଆଡ଼ୁ କରିଦେବ, ନିମୁଡ଼ା ଯେଉଁଠି ଲେଖା ହେଇଛି ଉଡ଼ୁନା ଯେଉଁଠି କରିଦେବ, ଏମିତି କରିକି ସେଇଟାକୁ ପିଲାମାନଙ୍କୁ କରେକ୍ସନ୍ କରି ପଢ଼େଇଦେବ। ନେକ୍ସଟ ବଜେଟ୍ ସାଙ୍ଗସନ୍ ହେବ, ଆଉ ଗୋଟେ ବଜେଟ୍ ସେମ୍ ସାଙ୍ଗସନ୍ ହେବ, ହେଲେ ଆଉଥରେ ମୋତେ ହିଁ ପ୍ରିଣ୍ଟ ପାଇଁ ଆସିବ। ଦେଖିବ ତାପରେ ମୁଁ କ'ଣ କରୁଛି। ମାନେ ଆପଣ ଏଲନ୍ ମସ୍କକୁ ନେଇକି ଆସିବି ବହିକୁ, ତାହେଲେ ସେ ରାନ୍ଧିବ। ସେ ରାନ୍ଧିବେ ମାନେ ୟେସ୍, ସେ କୁକ୍, ସେ ସେଫ୍ ସିଏ ଗୋଟେ ବିଜନେସମ୍ୟାନ, ସାଇଣ୍ଟିଷ୍ଟ। ତୁମେ ଏଫଷ୍ଟିନ୍ ଫାଇଲ୍ ଦେଖିନ? କौन सा फाइल? ଏଫଷ୍ଟିନ୍ ଟ୍ରମ୍ପ ଆସିବ ବହିକୁ, ଠିକ୍ ଅଛି। ତୁମେ ଅଷ୍ଟମ ଶ୍ରେଣୀ ପଢ଼। ମାନେ ପିଲାମାନଙ୍କର ଭବିଷ୍ୟତ ଅନ୍ଧାରରେ ରଖିକି ଆପଣ ପଇସା ଇନକମ୍ କରୁଛନ୍ତି, ବିଜନେସ୍ କରୁଛନ୍ତି। ପ୍ରଥମେ ବୁଝନ୍ତୁ, ପିଲାମାନଙ୍କୁ ମୁଁ ଗୋଟେ ଭଲ ଦିଗ ଦେଖେଇଲିଣି। ସୋସିଆଲ ମିଡ଼ିଆରେ ସେମାନଙ୍କୁ ରିଲ୍ସ କରିବାକୁ ଗୋଟେ ବାଟ ଦେଖେଇଲିଣି। ନିମୁଡ଼ା ନିମୁଡ଼ା ଗୀତରେ ଯେଉଁ ପିଲାମାନେ କରିଛନ୍ତି ରିଲ୍, ଦେଖୁନାହାନ୍ତି କେତେ ଫଲୋଅର୍ସ ବଢ଼ିଲେଣି। ଆପଣ ବିଜ୍ଞାନ ବହିରେ ଡାଲି ଛୁଙ୍କ କଥା କାହିଁ ଲିଖିଛନ୍ତି? ଆକ୍ଚୁଆଲି ବିଜ୍ଞାନ ମାନେ କ'ଣ? ଏଇ ଯେଉଁ ରିଆକ୍ସନ୍ସ କେମିକାଲ ଏସବୁ, ତ ସେଇ ସବୁର କେମିକାଲ ରିଆକ୍ସନ୍ ପାଇଁ ଆମର ସେ ଡାଲିରେ କ'ଣ କ'ଣ ପଡ଼େ? ଅଏଲ୍ ପଡ଼େ, ଛୁଙ୍କ ମରାଯାଇ, ସବୁ ଯାକ ଏ ଯେଉଁ ଯେମିତି ତାର ସବୁ ନ୍ୟୁଟ୍ରିଏଣ୍ଟ ଗୁଡ଼ାକ ସେ ରିଆକ୍ସନ୍ ହିସାବରେ ରଖିଛୁ। କି ଷଷ୍ଠ କ୍ଲାସ ବହିରେ ଆପଣ ପ୍ରିଣ୍ଟ କରିଛନ୍ତି କି ଘୋଳ ଦହି କେମିତି ତିଆରି କରାଯାଏ, ସାଲାଡ କେମିତି ତିଆରି କରାଯାଏ, ଝାଲମୁଡ଼ି କେମିତି ତିଆରି କରାଯାଏ, ଏସବୁ ପ୍ରିଣ୍ଟ କରିବା କ'ଣ ଆବଶ୍ୟକ? ଆରେ ଦେଖ, ଏବେ ଡାଲିଟା କଲି, ତ ଏସବୁ ଖାଇଲା ପରେ ଟିକେ ଗ୍ୟାଷ୍ଟ୍ରିକ୍ଟା ହେବ। ଏସବୁକୁ ନେଇକି ଦହିଟା ଯଦି ପିଇବେ ପୁରା ଠିକ୍ ଭାବେ ଡାଇଜେଷ୍ଟ ହେବ। ଆଚ୍ଛା, ତ ଏସବୁ ପଛରେ ଗୋଟେ ସାଇନ୍ସ ଅଛି, ତୁମେ ସେଟା ବୁଝିପାରିବନି। ତୁମେ କେବେ ରିସର୍ଚ୍ଚ କରିକି ଦେଖ। ଏଟାକୁ ରିସର୍ଚ୍ଚ କରିବି। ହଁ, ଏସବୁ ତୁମେ କ'ଣ ଭାବୁଛ ଆମେ ଏମିତି ପ୍ରିଣ୍ଟ କରିଦେଇଛୁ? ନା ନାଇଁ, ମତେ ଲାଗୁଛି ଆପଣ ନା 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 ନା, ଆମେ ଏଇସବୁ ପଛରେ ଗୋଟେ ସାଇନ୍ସ ଅଛି। ଆଚ୍ଛା, ସବୁ ଠିକ୍ ଭାବରେ ମାନେ ବୁଝାସୁଝା କରିକି ପ୍ରିଣ୍ଟ କରାହେଇଛି। ଆଚ୍ଛା, ଟେଣ୍ଡର ପାଇଁ ଏତେ ପଇସା ଆସୁଛି କୋଉଠୁ? ଆକ୍ଚୁଆଲି ବହୁତ ଦୁଃଖର କଥା କି ଟେଣ୍ଡର ପାଇଁ ପଇସା ଅଣ୍ଟୁନି ମୋତେ। ଅଣ୍ଟୁନି? ତ ସେୟା ପାଇଁ ମୁଁ କ'ଣ କରିଛି ନା, ମୁଁ ଏବେ ଟେଣ୍ଡର ପାଇଁ ପଇସା ପ୍ରିଣ୍ଟ କରୁଛି। କିଏ? ଆପଣ? ଆଜ୍ଞା, ମୋର ଗୋଟେ ପଇସା ମେସିନ୍ ଅଛି, ମାନେ ଏମିତି ଇଆଡ଼ୁ ପକେଇବ ସିଆଡ଼ୁ ବାହାରିବ। ଏପଟେ 500 ମାରିଲେ 500, 2000 ମାରିଲେ 2000, 5000 ମାରିଲେ, ମୋର 5000 ନୋଟ୍ ବି ଅଛି। ଆପଣ ଗୋଟେ କାମ କରୁନାହାନ୍ତି, ନିଜ ଫଟୋ ରଖି ଦେଉନାହାନ୍ତି ପଇସାରେ। ଆପଣ କହିବା ଯାଇ ମୁଁ ଭାବୁଛନ୍ତି ଆପଣ ମୁଁ ଜଗିଥିବି? 5000 ନୋଟ୍ରେ ମୋ ଫଟୋ, ମୋ ଫଟୋ। ଆପଣଙ୍କର 6 ଜଣ ଷ୍ଟାଫ୍ ସସ୍ପେଣ୍ଡ ହେଇଥିଲେ, ସେ ବିଷୟରେ କିଛି କୁହନ୍ତୁ। କେତେ ଜଣ ହେଇଥିଲେ କହିଲ? 6 ଜଣ। 6 ଜଣ। ଆକ୍ଚୁଆଲି ନା 7 ହେଇଥିଲେ, ହେଇନଥାନ୍ତେ, 6 ବୋଲି ହେଲେ। 7 ହେଇଥିଲେ ହେଇନଥାନ୍ତେ, 6 ବୋଲି ମାନେ? ଆକ୍ଚୁଆଲି 7 ଥାଲା ଫର୍ ଏ ରିଜନ୍, ତ ସେୟା ପାଇଁ ହେଇନଥାନ୍ତେ। 6 ହେଇଗଲେ, ଯେହେତୁ ହେଇଗଲେ, 7 ହବାର ଥିଲା ତାଙ୍କୁ। ତାହେଲେ ଆପଣ କହୁଛନ୍ତି କି ତାଙ୍କର କିଛି ଭୁଲ ନାହିଁ? ନା। ଆପଣଙ୍କର ବି କିଛି ଭୁଲ ନାହିଁ? ନା, ତାଙ୍କର ଭୁଲ ଏଇଆ କି ତାଙ୍କେ 6 ଜଣ ରହିଗଲେ, ଆଉ କାହାକୁ ଜଣକୁ ନେଇଥିଲେ। ଥାଲା ଫର୍ ଏ ରିଜନରେ ସସ୍ପେଣ୍ଡ ହବାର କାରଣ କ'ଣ? ମୁଁ ଏଟା ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି। ଥାଲା ମାନେ ସବୁଠି ବି ଥାଲା ରହିବେ, ଏଜୁକେସନ ସିଷ୍ଟମରେ ବି ଥାଲା? ଥାଲା। ପୁଣି ଥରେ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର। ଆରେ ତୁମେ ଖାଲି କାହିଁ ସେ କ'ଣ ସେଟା ଭବିଷ୍ୟତ ଅନ୍ଧାର କାହିଁ ହେଉଛ? ନାଇଁ, ସେ ଭିତରେ ମୋ ଛୁଆ ବି ଅଛି ନା, ମୋ ଛୁଆ ବି ପାଠ ପଢୁଛି, ତ ମୁଁ ଡିଫେଣ୍ଡ କରିବିନି। କର, କିନ୍ତୁ ଭବିଷ୍ୟତ ଆଉ ଉଜ୍ଜଳ ହବାର ନାହିଁ। ତୁମେ ଅଛ କୋଉଠି ଜାଣିଛ? ଓଡ଼ିଶାରେ। ଉଜ୍ଜଳ କୋଉଠି ହବ? ଆଉ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିଛି। ତାହେଲେ ଆପଣ କୁହନ୍ତୁ, ରିପ୍ରିଣ୍ଟିଂ କରିବେ ନା କରିବେ ନାହିଁ? ଆକ୍ଚୁଆଲି କ'ଣ ହେଇଛି ନା, ସେ ଯେଉଁ ପଇସା ଥିଲା ଆମେ ସବୁ ଖାଇ ଦେଇଛୁ। ଆପଣ କେତେ ସହଜରେ କହିପାରୁଛନ୍ତି ପଇସା ଖାଇ ଦେଇଛୁ। ଶୁଣନ୍ତୁ, ପଇସା ଖାଇବା ପାଇଁ ବି ବହୁତ କଷ୍ଟ କରିବାକୁ ପଡୁଛି। ଆପଣ କ'ଣ ଜାଣିଛନ୍ତି? ଆପଣ କ'ଣ ଜାଣିଛନ୍ତି? କ'ଣ ଆମେ କେତେ କଷ୍ଟ କରିକି ସେ ମାନେ କଳାକୁ ଧଳା କରିବା ଏତେ କଷ୍ଟ। ସେଥିପାଇଁ ବୋଧେ ଲାଗୁଛି ମତେ ଆପଣ ସେଇଥିପାଇଁ କଳା ଡ୍ରେସ୍ ପିନ୍ଧିକି ଆସିଛନ୍ତି। ଆମର କର୍ମ ହିଁ ଧର୍ମ। ତାହେଲେ ଆପଣ କହୁଛନ୍ତି ରିପ୍ରିଣ୍ଟିଂ ହବ ନାହିଁ? ରିପ୍ରିଣ୍ଟିଂ ହବ, ପୁଣି 21 କୋଟି ସାଙ୍ଗସନ୍ ହବ, ତାପରେ ଯାଇକି ପୁଣି ସେ 3 କୋଟି ବହି ପ୍ରିଣ୍ଟ ହବ। ସେ ପର୍ଯ୍ୟନ୍ତ ଆପଣ କହୁଛନ୍ତି ପିଲାମାନଙ୍କର ଭବିଷ୍ୟତ ଅନ୍ଧାର। ତ ବିଶେଷ ଭାବରେ ଆଉ ବିଶେଷ କିଛି ମୁଁ କହିବି ନାହିଁ, ଏଇଠି ପଡ଼କାଷ୍ଟକୁ ଆମେ ଏଣ୍ଡ କରିବା। ଏଇ ଯେଉଁ ପଡ଼କାଷ୍ଟ ସରିଲା ନା? ହଁ, ସରିଗଲା। ଏଇ ଯେଉଁ ପ୍ରିଣ୍ଟ ଛାଡ଼ି ମୁଁ ବାହାଘର କାର୍ଡ଼ ବି ପ୍ରିଣ୍ଟ କରେ। ଯଦି କାଳେ ଦରକାର ପଡ଼ିବ
ତ କହିବୁ ଆଉ। ଆପଣ ସରକାରୀ ବହି ପ୍ରିଣ୍ଟ କରିବା ଭୁଲ କରିଦେଉଛନ୍ତି, ଆଉ ଯଦି ଆପଣ ବାହାଘର କାର୍ଡ଼ରେ ନାଁ ଲେଖିବା ଭୁଲ କରିଦେବେ, ବାହାଘରଙ୍କର କପୁଲଙ୍କର ଯିଏ ଥିବେ ନୁ କି ତାଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ। ये दुनिया नुहे तो लगे पागल खाना, छटंकिया घोड़ा को नटंकिया दाना। ये दुनिया नुहे तो लगे पागल खाना।